ଦେଖନ୍ତୁ ଅଶ୍ୱିନୀ ବୈଷ୍ଣବ ମାନେ ମାନେ ଯୋଉ ଓଡ଼ିଶାରୁ ଅଲରେଡି ରାଜ୍ୟସଭାରେ ଅଛନ୍ତି ଏବଂ ତାଙ୍କୁ ପୁଣି ଥରେ ମାନେ ଯୋଉ ପ୍ରାର୍ଥୀ କରାଯାଉଛି ଏବଂ ଜନତା ଦଳ ଯୋଉ ସପୋର୍ଟ କରିବା ପାଇଁ ଯାଉଛି, ଏଇଟା ସ୍ପଷ୍ଟ ବିଗତ ଦିନମାନଙ୍କରେ ଅଶ୍ୱିନୀ ବୈଷ୍ଣବଙ୍କର ଯୋଉ ପରିଶ୍ରମ ଯୋଉଟା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଓଡ଼ିଶାର ବିକାଶରେ ତାଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ରହିଛି ଏବଂ ଓଡ଼ିଶାର ରେଲୱେ ସେକ୍ଟରର ଉନ୍ନତି ପାଇଁ ସେ ଯୋଉଭଳି ଭାବରେ ଅବିଚ୍ଛିନ୍ନ ମାନେ ଏଇ ଯୋଉ ନିରବିଚ୍ଛିନ୍ନ ଭାବରେ ବିଗତ ଦିନମାନଙ୍କରେ କାମ କରିଛନ୍ତି ଏବଂ ବହୁତ ଫୋକସ୍ ହେଇକି କାମ କରିଛନ୍ତି, ସେଇଟା ମଧ୍ୟ ଲୋକଙ୍କ ଭିତରେ ବହୁତ ମାନେ ଲୋକ ବହୁତ ଏପ୍ରିସିଏଟ୍ କରିଛନ୍ତି ଏବଂ ସିଏ ସେ ପ୍ରଧାନମନ୍ତ୍ରୀଙ୍କର ଦପ୍ତର ଅତୀତରେ ସେଇ ସମୟରେ କୁହନ୍ତୁ କି ପରବର୍ତ୍ତୀ ସମୟରେ ମାନେ IAS ଥିଲାବେଳେ କୁହନ୍ତୁ କି ବର୍ତ୍ତମାନ ମଧ୍ୟ ଯୋଉଟା ସେ କରୁଛନ୍ତି, ସେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ତାଙ୍କର ଗୋଟେ କମିଟମେଣ୍ଟ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି ମତେ ଲାଗୁଛି ବିଜୁ ଜନତା ଦଳ ଯେହେତୁ ଓଡ଼ିଶାର ଗୋଟେ ରିଜିଓନାଲ ପାର୍ଟି ଏବଂ ଓଡ଼ିଶାର ଡେଭଲପମେଣ୍ଟକୁ ପ୍ରାୟୋରିଟି ଦେଇଆସିଛି, ମୁଁ ଭାବୁଛି ସେ ତାକୁ ଆଧାର କରିକି ପୁଣି ଥରେ ତାଙ୍କୁ ଓଡ଼ିଶାରୁ ହିଁ ରାଜ୍ୟସଭା ପଠାଇବା ପାଇଁ ସମସ୍ତଙ୍କର ମାନେ ସେମାନେ ପଦକ୍ଷେପ ଆରମ୍ଭ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନରେ ଓଡ଼ିଶାର ଆହୁରି ବିକାଶରେ ତାଙ୍କର ଗୋଟେ ମୁଖ୍ୟ ଯୋଗଦାନ ରହିବ ଏଭଳିଆ ପରିଲକ୍ଷିତ ହେଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।